ପରିବା କିଛି ଆଣିଲନି ଆଣିବାର ଥିଲା ଯେତିକି ଥିଲା ପରିବା ସବୁ କାଲି ସରିଗଲା ରେ ସ୍ୱାମୀ ମୋର। ଏବେ ମୁଁ କଣ ରୋଷେଇ କରିବି? ଓ ସୋୟାବିନ ରେ କଣ ଗୋଟେ ଆଇଟମ କରିଦିଅ ଆଉ। ଓକେ ଓକେ ଗ୍ୟାସକୁ ଅନ୍ କରି ସୋୟାବିନକୁ ଦବ ବସେଇ 5 ମିନିଟ୍ ପରେ ତାକୁ ଦବ ଓହ୍ଲେଇ ଇଞ୍ଚଡ଼ ମିଞ୍ଚଡ଼ କଇଁଚ କାକୁଡ଼ି ପିତା ନଳିତା ଖେଳ ଛାଡ଼ ଚାଲ ରୋଷେଇ କରିବା ଚାଲ ମୋର୍ସ ସ୍ୱାହା ଫଟ୍ ଚୁଁ। ତାପରେ କଡ଼େଇରେ ତେଲ ଦେଇ ପିଆଜ ଟିକେ ଭାଜି ଦବ ଅଳ୍ପ ବେଶୀ ନୁହେଁ ଟିକେ ଭାଜି ଦେଇକି ବିଲାତି କଞ୍ଚା ଲଙ୍କା ଧନିଆ ପତ୍ର ଟିକେ ଆଉ ଟିକେ ଟୁକୁଲ ଅଦା ନେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦବ ଗୋଟେ ମସଲା ରେଡ଼ି କରିଦବ। କ୍ୟାପ୍ସିକମ୍ ଇଚ୍ଛା ହେଲେ ପକେଇବା ନହେଲେ ନାହିଁ ଆଉ ଗୀତ ଗୋଟେ ଗାଇନି କିଲୋ ହଉ ହଉ ଗାଉଛି ସୋୟାବିନ କ୍ୟାପ୍ସିକମକୁ ଟିକେ ଲଙ୍କାରେ ଦବ ଭାଜି ଆଉ ତାପରେ ଯାଉନୁ ଏଇ ତୁ ରହ ଦଉଛି ରହ ଗଲୁ ନା ନାହିଁ ଟିକେ ଦହି ନବ ଟିକେ ପିଆଜ ନବ ହଳଦୀ ଲଙ୍କା ଗରମ ମସଲା ଲୁଣ ମିଟ୍ ମସଲା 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 ଯାହା ଯାହା ନେଇଯିବ ଗୋଳେଇ ଦେବ ଗୋଳେଇ ଦେଇକି ତେଲ ଟିକେ ଦେଇକି ତାକୁ ବସେଇ ଦେବ ଦେଖ ଫୁଟିଗଲା ସିମ୍ କରିଦେବ ରେଡ଼ି ହେଇଗଲା। ମୁଁ ଟିକେ ଝୋଳ ଖାଇ ବୋଲି ମୁଁ ରଖିଛି ତମର ଯାହା ଇଚ୍ଛା ସେ ଖାଇବା ଆଉ ୟା ନାଁଟା କ'ଣ ମୁଁ ଜାଣିନି ରହୁଛି ନମସ୍କାର।